ଭାରତୀୟ ଜନତା ପାର୍ଟି ଧର୍ମଗଡ଼ ନଗର କମିଟି ତରଫରୁ ପ୍ରଧାନମନ୍ତ୍ରୀଙ୍କ ଆବାସ ବଣ୍ଟନର ଅନିୟମିତତାକୁ ବିରୋଧ କରି ରାଜ୍ୟପାଳଙ୍କୁ ଧର୍ମଗଡ଼ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସକାଳ ପ୍ରାୟ 11:45 ସମୟରେ ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ ଅପରେ ସ୍ୱୟଂ ପ୍ରବୀଣ କୁମାର ପଣ୍ଡାଙ୍କ ସହ ପ୍ରାୟ 100 ଜଣ ପଟୁଆରରେ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାର ବିଭିନ୍ନ ପ୍ରକାରର ଜାଲିଆତି କରିଥିବା ଦାବି କରିଛନ୍ତି। ଭ୍ରଷ୍ଟାଚାର ବନ୍ଦ ନହେଲେ ବିରାଟ ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ରବୀନ୍ଦ୍ର ମୁନ୍ଙ୍କ ରିପୋର୍ଟ, କାମ୍ୟାବ ଟିଭି।